ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ଗ୍ରାମ ପଞ୍ଚାୟତରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଉପଲକ୍ଷେ ମୁକ୍ତେଶ୍ୱର ୟୁଥ୍ କ୍ଲବ ତରଫରୁ ସଫାଇ କାର୍ଯ୍ୟକ୍ରମ ଅଭିଯାନ ଆରମ୍ଭ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ଶମ୍ଭୁନାଥ ନନ୍ଦୀ, ଜିଆରଏସ୍ ଦାସରଥୀ ବେହେରା, VLW କିଶୋର ଚନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚ ନାରାୟଣ ସେଠୀ, ସମିତି ସଭ୍ୟ ପ୍ରତିନିଧି ମୁନା ନାୟକ, ସ୍ୱଚ୍ଛ ଭାରତର ଜିପି କୋଡ଼ିନେଟର ବସନ୍ତ କୁମାର ସାହୁ, AWC SHG ଓ ହାତୀଓଟ ନୋଡାଲ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମୋ ନାଁ ଜ୍ୟୋତ୍ସନାରାୟଣ ମିଶ୍ର, ମୁଁ ପ୍ରାଣଦୀପୁର ଅଙ୍ଗନବାଡ଼ି କର୍ମୀ, ହାତୀଓଟ ଗ୍ରାମ ପଞ୍ଚାୟତ ମୋର। ଆଜି ହାତୀଓଟ ଗ୍ରାମ ପଞ୍ଚାୟତରେ ଆମର ହାତୀଓଟରେ ଯେଉଁ ମୁକ୍ତେଶ୍ୱର ୟୁଥ୍ କ୍ଲବ ତରଫରୁ ଆରମ୍ଭ କରିଥିଲେ, ଯେ ନେତାଜୀ ଗାନ୍ଧୀଙ୍କ ଶୁଭ ଅବସରରେ ଆରମ୍ଭ କରିଛନ୍ତି ସେମାନେ ଯେଉଁ ସ୍ୱଚ୍ଛ ଭାରତ, ଆଜି ସ୍ୱଚ୍ଛ ଭାରତରେ ଆମର ବହୁତ ଲୋକ ଯୋଗ ଦେଇଛନ୍ତି, ଯେଉଁଥିରେ ହାତୀଓଟ ଗ୍ରାମବାସୀ, ପଞ୍ଚାୟତର ସମସ୍ତ PRI ମେମ୍ବର, ସରପଞ୍ଚ, ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି ଓ ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ହାତୀଓଟ ଗ୍ରାମର କାଳୀ ମନ୍ଦିର ସାହିରୁ ଆରମ୍ଭ ହୋଇ ପୂର୍ଣ୍ଣ ଗ୍ରାମ ସମ୍ପୂର୍ଣ୍ଣ ପରିମଳ କରାଯାଇଛି। ଆଉ ଏହି ଅଭିଯାନ ମୋ ତରଫରୁ ଆମର ମୁକ୍ତେଶ୍ୱର ୟୁଥ୍ କ୍ଲବ ପିଲାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆଉ ବହୁତ ଭଲ ହେବ ବୋଲି ମୋର ଆଶା। ମ୍ୟାଡ଼ମ୍ ଆପଣ ପରିଚୟ? ମୁଁ ଡାକ୍ତର ସୁଭ୍ରମୟୀ ପାଢୀ, PSC ନ୍ୟୁ ହାତୀଓଟରେ। ଆଜି ଗ୍ରାମରେ କିଭଳି କ'ଣ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିଲା? ଆଜି ଆମର ହାତୀଓଟ ଗ୍ରାମରେ ମୁକ୍ତେଶ୍ୱର ୟୁଥ୍ କ୍ଲବ ତରଫରୁ ପିଲାମାନେ, କ୍ଲବର ମେମ୍ବରମାନେ ହାତୀଓଟରେ ଗୋଟେ ବଡ଼ ଧରଣର ସ୍ୱଚ୍ଛ ଅଭିଯାନ ଆରମ୍ଭ କରିଛନ୍ତି। ଆଜି ନେତାଜୀ ଜୟନ୍ତୀ ଏଇ January 23 ଉପଲକ୍ଷେ ସେମାନେ ଗୋଟେ ଭଲ ଆରେଞ୍ଜମେଣ୍ଟ କରିକିରି BDO ସାର୍ଙ୍କୁ ଡାକିକିରି, BDO ସରକାର ସଭାପତିତ୍ୱ କରି ଗାଁରେ ବଡ଼ ସାହି, ମନ୍ଦିର ସାହି, ଆହୁରି 3-4 ସାହି ବୁଲିକିରି ବହୁତ ଅଳିଆ ଆବର୍ଜନା ସବୁ ସଫା ହୋଇଛି। ପିଲାମାନେ ବହୁତ ଭଲ କାମ କରିଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଆମମାନଙ୍କୁ ବି ପୂର୍ବଦିନରୁ ଦେଇଥିଲେ ସୂଚନା, ଆମେ ବି ଠିକ୍ ସମୟରେ ଆସିଥିଲୁ। ସରପଞ୍ଚ ସାର୍ମାନେ ବହୁତ କୋପରେଟ୍ କରିଛନ୍ତି, ବହୁତ ବଢ଼ିଆ ଆୟୋଜନ କରିଛନ୍ତି। ଖୁସି ଲାଗିଲା ଦେଖିକି ପିଲାମାନେ ଭବିଷ୍ୟତରେ ଆହୁରି ବହୁତ ଭଲ କରିବେ, ଆମର ବହୁତ ଉନ୍ନତି ହୋଇପାରିବ। ଓ ମୁକ୍ତେଶ୍ୱର ୟୁଥ୍ କ୍ଲବର ସଭାପତି ଉତ୍ତମ କୁମାର ସାହୁ, ଉପସଭାପତି ସଞ୍ଜିତ କୁଣ୍ଡ ଓ ସମ୍ପାଦକ ସୁଶାନ୍ତ ପ୍ରଧାନ, ସହସମ୍ପାଦକ ନୀଳାଞ୍ଚଳ ମହାପାତ୍ର, କୋଷାଧ୍ୟକ୍ଷ ସୁଶାନ୍ତ ପ୍ରଧାନ, କ୍ଲବର ମୁଖ୍ୟ ସହଯୋଗୀ ଯୁଗଳ କିଶୋର ନାହକ, ସମସ୍ତ କମିଟି ବୃନ୍ଦ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ସହ ଯୁଗଳ କିଶୋର ନାହକଙ୍କ ରିପୋର୍ଟ, ଉତ୍କଳ ଖବର।